ରାମଚନ୍ଦ୍ର ମହାନ୍ତିଙ୍କ ଦ୍ୱାଦଶ ଦିବସରେ ସ୍ମୃତିଚାରଣ ସଭା ଆସିକା କ୍ଷେତ୍ରୀୟ ବରପୁର ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟର ଇଂରେଜୀ ଅଧ୍ୟାପକ ରାମଚନ୍ଦ୍ର ମହାନ୍ତିଙ୍କ ପରଲୋକରେ ଆଜି ଦ୍ୱାଦଶ ଦିବସ। ନିଜ ପୈତୃକ ଗ୍ରାମ କରାଗାଡ଼ିଆଠାରେ ଦ୍ୱାଦଶ ଦିବସରେ ସମସ୍ତ ଅଧ୍ୟାପକ ଅଧ୍ୟାପିକା ବହୁ ବୁଦ୍ଧିଜୀବୀ ଏବଂ ଆଖପାଖ ଅଞ୍ଚଳବାସୀ ଓ କଲେଜ ଛାତ୍ରୀ ଏହି ସ୍ମୃତିଚାରଣ ସଭାରେ ଯୋଗ ଦେଇଥିଲେ। ମୃତକଙ୍କ ପୁଅ ଦୀପ ପ୍ରଜ୍ୱଳନ କରିଥିଲେ। ତତ୍ପରେ ନିଖିଳ ଉତ୍କଳ ଆଳିୟ ଖଣ୍ଡାୟତ ସମାଜର କୁଳାଧିପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାନ୍ତି ମୁନାବାବୁ ଅଧ୍ୟାପକ ରାମସାରଙ୍କ ଫଟୋରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଉକ୍ତ ସ୍ମୃତିଚାରଣ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ, ଯଥା ଶ୍ରୀ ନିକୁଞ୍ଜ ବିହାରୀ ଖଣ୍ଡୁଆଳ, ଶ୍ରୀ କୁଞ୍ଜ ନାୟକ, ବାଲ୍ୟ ସ୍ୱାଇଁ, ଗୋରାଚାନ୍ଦ ସ୍ୱାଇଁ ଏବଂ ମହିଳା କଲେଜ ଅଧ୍ୟାପିକା, ଆଞ୍ଚଳିକ କଲେଜର ସମସ୍ତ ଅଧ୍ୟାପକ ଓ ଆଖପାଖ ସ୍କୁଲର ଶିକ୍ଷକମାନେ ଉକ୍ତ ସ୍ମୃତିଚାରଣ ସଭାରେ ରାମସାରଙ୍କ ଉପରେ ଆଲୋକପାତ କରିଥିଲେ। ପରିଶେଷରେ ପ୍ରସାଦ ସେବନ କରି ସମସ୍ତ ସଦସ୍ୟ ବାହୁଡ଼ିଥିଲେ। ଆସିକାରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।